ଆଉ ଏକ ଗୋଟେ ବିଷୟ ନେଇକି ଆସିଛି ମୁଣ୍ଡିଗୁଡ଼ା ଗ୍ରାମର ଘୁମର ପଞ୍ଚାୟତର ସେଇ ଯୋଉ ମାନେ ବିଧବା ଭତ୍ତା ଆଉ ବିଧବା ଭତ୍ତା ମିଳିନି 2 ବର୍ଷ ହେଲା। ଆଉ ସିଧାସଳଖ ପଚାରି ବୁଝି ନେବା ନା କଣ ମନ ବୈଦି। ମାନେ କଣ ପାଇଁ ଡକେଇଥିଲ? ବୈଦି ମାଝି, ମୋର କେମିତି ପଇସା ଭତ୍ତା ପଇସା ମିଳେ ନାହିଁ ବୋଲି ମୁଁ ଡକାଇଲି। ଓହୋ, କହିଥିଲ? ହଁ, କହିଥିଲେ। କାହାକୁ କାହାକୁ ଜଣେଇଥିଲ? ଏ ସରପଞ୍ଚକୁ ଜଣାଇଲି, ସରପଞ୍ଚ ବୁଝିଲା ନାହିଁ। ଏମଏଲ କୁ ଜଣାଇଲି, ସେ ପୁଣି ବୁଝିଲା ନାହିଁ। ଆମେ କୁନ୍ଦ୍ରା ଯାଇଥିଲୁ, କୁନ୍ଦ୍ରା କିଛି ବୁଝିଲା ନାହିଁ। ଅନଲାଇନ କଲି, 2 ବର୍ଷ ହେଇଗଲାନି। 2 ବର୍ଷ ଏବେ କିଛି ଜଣା ପଡେ ନାହିଁ, ଭତ୍ତା ପଇସା ନାହିଁ କି କିଛି ନାହିଁ, ମତେ ଗୌର ମିଶା ନାହିଁ। ଦେଖନ୍ତୁ, ତାଙ୍କ ମାନେ ହଜବେଣ୍ଡ ଯିଏକି ସ୍ୱାମୀ ମାନେ 2 ବର୍ଷ ହେଇଗଲାଣି ଏକ୍ସପାୟାର, ମାନେ ମୃତ ହେଇକି, ଆଉ ଏବେ ପର୍ଯ୍ୟନ୍ତ ତାଙ୍କ ମାନେ ଭତ୍ତା ମିଳିନି, ବିଧବା ଭତ୍ତା, ଯାହାକି ମାନେ ଗଭର୍ଣ୍ଣମେଣ୍ଟ ପ୍ରିଓରିଟି ଅନୁସାରେ ବହୁତ ଶୀଘ୍ର ମିଳେ। ଏମାନଙ୍କୁ ଏବେ ବି ଏମାନେ ବଞ୍ଚିତ ଅଛନ୍ତି ସେଇ ସହାୟତାରୁ। ଆଉ ସରକାର ମାନେ ଯିଏକି ଦଉଛନ୍ତି, ଏମିତି ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ସେ ବାରମ୍ବାର ଦ୍ୱାରସ୍ଥ ହଉଛନ୍ତି ଡକୁମେଣ୍ଟ ନେଇକି, ନା ରିଜଲ୍ଟ ବି କିଛି ଆସୁ ମାନେ ଆସୁନି। ଆଉ ସେ ନିଜେ ବି ଯାଇକି ଡକୁମେଣ୍ଟ ଦେଇଥିଲେ, ଆଉ ମିଟିଂ କଣ ଥିଲା ସେଇଠି, ଆଉ ଆସିଥିଲେ ମାନେ ସମସ୍ତେ, ସେଇ ଜାଗାରେ ବି ଦେଲେ। ଆଉ ସରପଞ୍ଚକୁ ବି ନିଜେ ଯାଇକି ଦେଇଛନ୍ତି, ପିଓ କୁ ବି ଦେଇଛନ୍ତି। ଆଉ କାହାକୁ ଦେବେ ପଞ୍ଚାୟତର? ଆଉ ତ ସବୁ କାହାକୁ ନାହିଁ। ମାନେ ଏତେ ଡକୁମେଣ୍ଟ ଦେଲା ବାଦେ ବି ମାନେ ଦେଖିକି ମାନେ ଦେଖୁନାହାନ୍ତି ନା ଅଣଦେଖା କରୁଛନ୍ତି, କିଛି ଆମେ ମାନେ ଜାଣିପାରୁନୁ। ଆମେ ଚାହୁଁଛୁ, ଆମ ଗାଁ ଖବର ଜିରୋ ଗ୍ରାଉଣ୍ଡ ରିପୋର୍ଟ ଆଣୁଛି ଆଉ ସିଧାସଳଖ ମାନେ ଦର୍ଶକ ମାନେ ଦେଖୁଛନ୍ତି ଆଉ ଭିଡିଓ ମାଧ୍ୟମରେ ଜଣାଉଛୁ। ଏଠି ଲୁଚାଚୋରା କିଛି ନାହିଁ। ଯାହା ବି ଆପଣ ଦେଖୁଥିବେ, ସେ ଲାଇଭ ଭିଜୁଆଲ ମାନେ ଲାଇଭ କରୁଛୁ ଆମେ। ସେମାନେ ଡକଉଛନ୍ତି ଆମକୁ କେମିତି ଦେଖନ୍ତୁ, ମାନେ 2 ବର୍ଷ ହେଲା ମାନେ ବିଧବା ଭତ୍ତା ପାଇନାହାନ୍ତି। ଏମିତି ଲୋକଙ୍କର ସାହାଯ୍ୟ ଯଦି କରିବେନି ତ ଆଉ କେବେ କରିବେ? ଏଇ ସିଧାସଳଖ ଦେଖନ୍ତୁ କେତେ ଥର ଯାଇଛନ୍ତି ଆଉ ଆମେ କହୁଛନ୍ତି। କେତେ ବୁଲବୁ? ବୁଲି ବୁଲି ତାଇ ଗଲୁ। ଆମେ ଜଣା ଲୋକ, ଜାଣିଲା ଲୋକମାନକେ ଦାରିଲୁନି, ସେମାନେ ମଧ୍ୟ କରିଦେବ ନାହିଁ। ହେଲେ ତମେ ତମେ ଆମକୁ କେମିତି ମାନେ ଡକେଇଲ? ଆମେ ସେମିତି ଲୋକମାନେ କୁଆ ପୁଚାରେ ଡକାଇଲୁ ଆମେ। ଓହୋ। ଓ ଆମେ ଏଇ ଭିଡିଓ ମାଧ୍ୟମରେ ନାଇକି ଆମେ ଏବେ ଆଗକୁ ବୟସରେ ତମେ ପଇସା ନଦେଲେ ଆମେ କେମିତି କରି ବଞ୍ଚିବୁ? ହଁ, ସେଇଟା ବି ନିହାତି ନିହାତି ଦେଖିବାକୁ ଗଲେ ଯଦି ଏଇ ବୟସରେ ଆଉ ମିଳିବନି, ମାନେ କେବେ ମିଳିବ ସେମାନଙ୍କୁ ସହାୟତା? ମାନେ ଯିଏକି ମାନେ ରୋଜଗାର କ୍ଷମ ହେଇଯାଇଛନ୍ତି, କିଏ ବି ନାହାନ୍ତି, ସେଇ ମାନେ ସେଇପରି ସ୍ଥିତିରେ ଯଦି ମିଳିବନି ଆଉ କେବେ ମିଳିବ? ମାନେ ସାଧାରଣ ଭତ୍ତା ବି ତାଙ୍କୁ ମିଳିପାରୁନି, ଆଉ ଘର ତ ଛାଡନ୍ତୁ। ଘର ବି ତାଙ୍କର ଭିଜୁଆଲ ଦେଖୁଥିବେ। ଏମଏଲ ଡକାଇଲା, ଏମଏଲ କୁନ୍ଦ୍ରା ଆସ, ଅଫିସ ରେ ଆସ ବୋଲଲା। ଏମଏଲ ଡକାଇଲା, ଏମଏଲ କୁ ଦେଲୁ, ଏଇ ଗଲୁ ଆର ଜଣାଇଲୁ। ଆର ଇ ଗୋଟେ ଜଣ କହିଲା, ଆନ ତୋର ଆଧାର କାର୍ଡ ଯାକ ଆଣ, ଆମେ ଏମଏଲ କୁ ପଠାଇବୁ ବୋଲଲା। ସେ ଏମଏଲ ଟାନେ ଆରି ପଠାଇଲା, ସେଥିରେ ପୁଣି ମିଳେ ନାହିଁ। মোক 2 ବର୍ଷ ହେଇଗଲାନି। ଆରି କାହାକୁ ଧରିଲେ ପଇସା ମିଳିବ? ଏ 2 ମାସ ପରେ ମିଳିଯିବ ବୋଲି କରି କହିଲେ ଯେ ଏବେ ଯାକ କେମିତି ମିଳେ ନାହିଁ? 2 ବର୍ଷ ଉପରେ ହେଇଗଲା, 2 ବର୍ଷ ପକାପକି ହେଲାନି ଯେ ଆମେ ମରିଗଲା ବେଲେ ଆସିକି ଭତ୍ତା ପଇସା ଆମେ ଖାଇବୁ। ସେ କହୁଛନ୍ତି ଆଉ ଏବେ ଯଦି ମିଳିବନି, ଆମେ ମାନେ ମଲା ପରେ, ମରିଗଲା ପରେ ମିଳିବ କି? ଆଉ ଏପରି ମାନେ ଏପରି ବି କହୁଛନ୍ତି। କାରଣ ସତ କଥା ଦେଖିବାକୁ ଗଲେ ଏତେ ଦିନ ହେଲା ମିଳୁନି, ଆଉ କେବେ ମିଳିବ ସେ ସହାୟତା? ଯଦି ସରକାର ଦଉଛନ୍ତି ତ ଏବେ ମିଳିବା କଥା। ତ ସେଇଟା ସେ ସହାୟତାରୁ ସେ ବଞ୍ଚିତ ଅଛନ୍ତି, ମାନେ ବାରମ୍ବାର ଦ୍ୱାରସ୍ଥ ହଉଛନ୍ତି ଆଉ ଡକୁମେଣ୍ଟ ନେଇକି ଏବେ ସୁଦ୍ଧା ପାଇନାହାନ୍ତି। ଆଉ ଏଇ ଭିଡିଓ ମାଧ୍ୟମରେ କଣ କହିବାକୁ ଚାହୁଁଛ? ସବୁ କହେ ତ ସେମିତି ଦିଆ ନେଲାନି। ଆମେ ଗୋଟେ ଉଧାର ଦେଲୁ ଅଛୁ କି ଉଧାର ଦେଉନାହିଁ ଯେ ସରକାର ଦେଲାନି ବୋଲି କରି ଆମେ ଏଟା ଲାଗି ପଡି କରି ଦେଲୁ ଅଛି, ନହେଲେ ଆମେ କାଗଜ ପତ୍ର ମାନେ ସବୁକୁ ବଢାଇଲୁନି। କେତେ ଗୁମର ଗାଁ ଚାଲି ଚାଲି ଥାଇ ଗଲୁ, ଦିଗାପୁର ଚାଲି ଚାଲି ଥାଇ ଗଲୁ, କେତେ ପଇସା ଖର୍ଚ୍ଚ କରି ପକାଇଲୁନି ଆମେ। ସେ ଖର୍ଚ୍ଚ କରିଲା ପଇସା ଆମକୁ ମିଳିଛି କି? କେବେକୁ ମିଳିବ? ଦେଖନ୍ତୁ, ସେ ମାନେ ଏଇ ଯୋଉ ଡକୁମେଣ୍ଟ ମାନେ ଜେରକ୍ସ ଗୋଟେ କରିବା ପାଇଁ ହେଲେ ଗୋଟେ ଗାଁରୁ ଗୋଟେ ଗାଁକୁ ଯିବାକୁ ପଡୁଛି। ଆଉ ମାନେ କାମ ବନ୍ଦ କରିକି ମାନେ ଦିନ ମଜୁରିଆ ହିସାବରେ ସେ ମାନେ ଆଜି କାମ କଲେ ଆଜି ଖାଇବେ, ସେପରି ଅବସ୍ଥାରେ ଅଛନ୍ତି ସେମାନେ। ଆଉ ଯଦି କାମ ବନ୍ଦ କରିକି ଯିବେ ସେଇ ଡକୁମେଣ୍ଟ ଦେଇକି, ମାନେ ତ ନିଶ୍ଚୟ ଲସ୍ ହବ। ଏମିତି ପଇସା ଖର୍ଚ୍ଚ କରିକିରି ସେ ବିରକ୍ତ ହେଇଗଲେ। ଲାଷ୍ଟକୁ ମାନେ ଶେଷକୁ ଆମକୁ ଡକେଇଲେ ସେ, ଆସ ଆଉ ଆମର ଭିଡିଓ ଟା ଟିକେ ଇଏ କରିକି କର। ଆମେ ବାଧ୍ୟ ହେଲୁ। ଆଉ ଏଇ ଭିଡିଓ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଆମ ଗାଁ ଖବର ଯେ ଏଇ ଲୋକ ଏଇପରି ଯଦି ଲୋକଙ୍କୁ ସରକାର ସାହାଯ୍ୟ କରୁଛନ୍ତି ଆଉ ନିଶ୍ଚୟ ପାଇବେ। ଆଉ କଣ ମାନେ ତ୍ରୁଟି ରହିଛି ଯୋଉ ମାନେ କି ପାଇପାରୁନାହାନ୍ତି, ନା କେତେ ଲୋକ ମାନେ ଦେଖିକି ବି ଅଣଦେଖା, ନା ଦେଖି ପାରୁନାହାନ୍ତି ନା ଜାଣି ପାରୁନାହାନ୍ତି? ଯଦି ଜାଣି ପାରୁନାହାନ୍ତି ତ ଏଇ ଭିଡିଓ ମାଧ୍ୟମରେ ଜାଣନ୍ତୁ ଆଉ ସେଇ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯଦି କରିବା ମାନେ ମନୋବୃତ୍ତି ଅଛି ତ ବହୁତ ଶୀଘ୍ର ଯଦି ସାହାଯ୍ୟ କରିକି ସେଇ ଲୋକଙ୍କୁ ସାହାଯ୍ୟ କରନ୍ତୁ ଯେ କି ଉପକୃତ ହେବେ। ଆଉ ଆମ ଗାଁ ଖବର ଏତିକି କହୁଛି, ଅନୁରୋଧ କରୁଛି, ଆଉ ଯଥାଶୀଘ୍ର ଏପରି ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ସହଯୋଗ କରନ୍ତୁ। ଧନ୍ୟବାଦ।